କରେ। ମୁଁ ମାମାରେ କହୁଛି ଆପଣ ବାଲା କେମିତି ଅଛନ୍ତି? ମୁଁ ଭଲ ଅଛି। ପୁଲି ଆସିଲି ଆଉ ଭିଡ଼ିଓ ଲାଗି ଚାଲନ୍ତୁ ଦେଖିବା। ଦୁଇକେ ଅନେକ ଗୁଚିବା ଦୁଇକେ ଦୁଇ ଦୁନି ଚାରି ଛଅ ଦୁଇ ଛଅ ଆଠ ଦୁଇ ପଞ୍ଚେ ଦଶ ଦୁଇ ଛଅ ବାର ଚଉଦ ଷୋହଳ ଦୁଇ ନୁଏ 17 ଦଶ 20 ସବୁବେଳେ କେତେ ସୁନ୍ଦର ପାଠ ପଢିଦେଲି। ମୁଁ ଆଜି ଗୁଡୁଗୋଲ ହେଇଗଲି। ଦେଖିଆ କେମିତି ଲାଗିଲା। କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ। ମୁଁ ପୁଣି କାଲି ଆସିବି। ସରିଲା। ବେଚାରିନି ଗଲୁକୁ ପୁଣି ଲଗାବ କାଲି ଭିଡ଼ିଓରେ। ନହେଲେ ଜଗାମାନେ ଜୟ ଜଗନ୍ନାଥ। ବାଏ ବାଏ।